ଆମ ସଂସ୍କୃତି ଆମ ପରମ୍ପରାର ପର୍ବ ହୋଲି ରଙ୍ଗର ପର୍ବ। ହୋଲିରେ ସାରା ଦେଶ ରଙ୍ଗମୟୀ ହୋଇ ଉଠୁଥିବା ବେଳେ କୋରାପୁଟ ଜୟପୁର ସହରରେ ହୋଲିର ପର୍ବ ବେଶ ଧୁମଧାମରେ ପାଳିତ ହୋଇଯାଇଛି। ପିଲାଠୁ ବୁଢ଼ା ସଭିଏଁ ଫଗୁ ରଙ୍ଗ ବୋଳାବୋଳିରେ ଭରପୁର ମଜା ଉଠାଇଥିଲେ। ଜୟପୁର କଂଗ୍ରେସ ଭବନ ସାମ୍ନାରେ ହୋଲିର ରଙ୍ଗ ଖେଳ କିଛି କମ୍ ଜମି ନଥିଲା। ଗରିବ ଆଦିବାସୀ ମା ଭଉଣୀମାନେ ତାରା ଭାଇନାଙ୍କ ମତରେ ହୋଲିର ଚିତା କାଟି ଖୁସି ମନେଇଥିବା ବେଳେ କଂଗ୍ରେସ କର୍ମୀ ତଥା ଯୁବକମାନେ ହୋଲି ବୋଳି ତାଙ୍କ ସହ ନାଚିଥିଲେ। ଗୋଟିଏ ପଟେ ରବି ଭାଇନା ତ ଆଉ ଗୋଟେ ପଟେ ତାରା ଭାଇନା, ପୁଣି ତାରାଙ୍କ ସାଙ୍ଗରେ ବିଏଫ୍ସି ନେତା କୃଷ୍ଣ ସଗରିଆ ବି ଆସି ହୋଲି ଖେଳରେ ସାମିଲ ହୋଇଥିଲେ। ଶୁଭେଚ୍ଛା ସମସ୍ତ ଜୟପୁର ଜନସାଧାରଣଙ୍କୁ, ବହୁତ ବହୁତ ଶୁଭେଚ୍ଛା। ଆଜିର ଦିନରେ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ବହୁତ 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 ଶୁଭେଚ୍ଛା। ଏବଂ ଆଜି ଏକ ପବିତ୍ର ଦିନ, ଭାଇଚାରାର ଦିନ, ଭାଇ ଭଉଣୀର ସମ୍ପର୍କ, ଭାଇ ଭାଇର ସମ୍ପର୍କର ଦିନ। ଆଜି ଏ ଅବସରରେ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେଉଛି। କୃଷ୍ଣ ସାଗରୀ ଆମର ପ୍ରମୁଖ ରାଜନୀତି, ରାଜନୀତି ବ୍ୟତିକ୍ରମ ରାଜନୀତି ଭିତରେ ମତଭେଦ ଭେଦ ରହିଥାଇପାରେ, କିନ୍ତୁ ସେ ମୋର ସ୍ୱତନ୍ତ୍ର ଅଛି। ଏଇ ରାଜନୀତିରେ କେହି କାହାର ସ୍ୱତନ୍ତ୍ର ନାହିଁ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଏକ ଏହି ପର୍ବକୁ ପାଳନ କରନ୍ତି। ଏ ପର୍ବ ହେଉଛି ଆମ ସମସ୍ତଙ୍କର ଅତି ପ୍ରିୟ ପର୍ବ, ହୋଲି ପର୍ବ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। କୃଷ୍ଣ ବାବା ଆସିଲେ ତାକୁ ମିଠା ଖୋଇଲୁ, ପ୍ରେମ କଲୁ ଏବଂ ନାଚିଲୁ, ଗାଇଲୁ, ବହୁତ କଥା ହେଲା ଆପଣମାନେ ଦେଖନ୍ତି। ସେଥିପାଇଁ ଏ ପର୍ବ ସମସ୍ତଙ୍କୁ ହୋଲିର ସ୍ୱାଗତ କରୁଛି। ସମସ୍ତଙ୍କୁ ଦଳବଦ୍ଧ ନିର୍ବିଶେଷ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଯେଉଁ ହୋଲିର ଯେଉଁ ଚିନ୍ତାଧାରା ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ରଙ୍ଗ ଖେଳିକରି ଆମ ପରମ୍ପରାକୁ ବଞ୍ଚେଇକି ରଖିଛୁ। ତାରା ଏବଂ ସଗରିଆଙ୍କ ହାତରେ ହାତ ମିଶିଲା ପରେ ବେଶ ରୋମାଞ୍ଚକ ହୋଇ ଉଠୁଥିଲା ଖେଳ। ହୋଲି ଖେଳରେ ରାଜନୈତିକ ଉଷ୍ମତା ପୁଣି ତା ସାଙ୍ଗକୁ ଲଡ଼ୁ ଜଲେପି ଖାଇବା ବେଶ ଆନନ୍ଦ ଦେଉଥିଲେ ଜୟପୁରବାସୀ। କିଏ ଶତ୍ରୁ କି କିଏ ମିତ୍ର ସବୁ ଭୁଲି ତାରା ଓ କୃଷ୍ଣ ମସଗୁଲ ହୋଇଯାଇଥିଲେ ଫଗୁ ଖେଳରେ। ସାଧାରଣରେ ଚର୍ଚ୍ଚା ହାତ ମିଶାଉଥିଲେ ରବି ଭାଇନା, କିନ୍ତୁ ତାରା ଭାଇନା ନାଚ କରୁଥିବା ବେଳେ ହାତକୁ ଦେଖେଇଥିଲେ। ତାରା ଭାଇନାଙ୍କ ହାତର ଇସାରା କାହା ପାଇଁ ଥିଲା ତା ବୋଧହୁଏ ଜଣାପଡ଼ିବ ହୋଲି ଖେଳରେ। ପ୍ରଥମେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଏଇ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ହୋଲି ମହୋତ୍ସବରେ ଆମମାନଙ୍କର ଗୋଟିଏ ସୁଯୋଗ ଆସିଥାଏ, ପରସ୍ପରକୁ ଶତ୍ରୁତାକୁ ଭୁଲି ଆମେ ପରସ୍ପର ବନ୍ଧୁତା କେମିତି ସ୍ଥାପନ କରିବା, ଏଇଟା ହେଉଛି ଆମର ପରମ୍ପରାର ଚାରା। ସେକେଣ୍ଡ ପଏଣ୍ଟ ହେଉଛି ବର୍ତ୍ତମାନ ଇଲେକ୍ସନ୍ ଆସିବାକୁ ଅଛି। ଏଇ ଇଲେକ୍ସନ୍ ଅବସରରେ କିଛି ରାଜନେତା ବନ୍ଧୁତ୍ୱ ସହିତ ନିଜର କେମିତି ପ୍ରତିଷ୍ଠା ଅର୍ଜନ କରିବେ ତା ପାଇଁ ଚେଷ୍ଟା କରିଥାନ୍ତି। ତ ସଙ୍ଗେ ସଙ୍ଗେ ହୋଲି ହେଉଛି ଆମର ଗୋଟେ ପରମ୍ପରା, ସେଇଟା ସବୁ ଭୁଲି ଏ ଭିତରେ ମୋ ମତରେ ରାଜନୈତିକରଣ ନ କରାଯାଉ, ପରସ୍ପରକୁ ବନ୍ଧୁତା ସ୍ଥାପନ କରି ଦେଶର କେମିତି ଉନ୍ନତି ହେବ, ତ ସଙ୍ଗେ ସଙ୍ଗେ ଆମ ସହରର କେମିତି ଉନ୍ନତି ହେବ ତା ବିଷୟରେ ଆମେ ଚେଷ୍ଟା କରିବା ଉଚିତ ବୋଲି ମୁଁ ଭାବେ। କୋରାପୁଟ ଜୟପୁରରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।